ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରାବଣର କନ୍ୟା ସୀତା। ଏ କଥା ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ ଯେ ରାବଣର କନ୍ୟା କ'ଣ ସୀତା ହେବ? କିନ୍ତୁ ରହିଛି ଆଜ୍ଞା, ଯେଉଁ ବିଚିତ୍ର ରାମ ଆପଣମାନେ ଦେଖିଥିବେ, ଯେଉଁ ଅଦ୍ଭୁତ ରାମାୟଣ ନାମରେ ଗୋଟେ ରାମାୟଣ ରହିଛି, ଦକ୍ଷିଣ ଭାରତୀୟ ରାମାୟଣ। ସେ ରାମାୟଣରେ ରହିଛି ଯେ ରାବଣର କନ୍ୟା ସୀତା। କିଭଳି ହେଲା ତାହେଲେ? ସେ ଯେଉଁ ଦକ୍ଷିଣ ଭାରତୀୟ ରାମାୟଣ, ଯେଉଁ ଅଦ୍ଭୁତ ରାମାୟଣ, ସେ ବିଷୟରେ କିଭଳି ଭାବରେ ବର୍ଣ୍ଣନା ରହିଛି, ସେ ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା। ଯେଉଁ ରାବଣ, ଆପଣମାନେ ଜାଣିଥିବେ ଯେ ସୀତାକୁ ରାବଣ ଅପହରଣ କରି ନେଇଥିଲା। ତାଙ୍କୁ ଲଙ୍କାରେ ନେଇ, ଲଙ୍କାରେ ଯେଉଁ ଲଙ୍କାର ଅଶୋକ ବନରେ ନେଇ ତାଙ୍କୁ ରଖିଥିଲା। ଏବଂ ଆପଣମାନେ ଜାଣିଥିବେ ଯେ 14 ବର୍ଷ, ଯେଉଁ 14 ମାସ ଯେଉଁ ସୀତା ଲଙ୍କାରେ ଥିଲେ, ଯେଉଁ ସେ ଲଙ୍କାରେ ସୀତାଙ୍କୁ 14 ମାସ କଟେଇବାକୁ ପଡ଼ିଥିଲା। ତାପରେ ପ୍ରଭୁ ଶ୍ରୀରାମ ତାଙ୍କୁ ଉଦ୍ଧାର କରିଥିଲେ। ତାହେଲେ ଏ ଯେଉଁ ରାବଣ ଯେତେବେଳେ ସୀତାଙ୍କୁ ଅପହରଣ କରି ନେଇଗଲେ, ସୀତାଙ୍କର ଯେଉଁ ରୂପରେ ସେ ଆକୃଷ୍ଟ ହେଲେ, ତେଣୁ ଯଦି ତାଙ୍କର କନ୍ୟା, ତାହେଲେ କନ୍ୟା ପ୍ରତି ସେ ଏଭଳି ଭାବରେ ଆକୃଷ୍ଟ ହେବାର କାରଣ କ'ଣ? କିନ୍ତୁ ପ୍ରକୃତରେ ଆପଣମାନେ ଯଦି ଦେଖିବେ, ଯେଉଁ ଅଦ୍ଭୁତ ରାମାୟଣର ବର୍ଣ୍ଣନା ଅନୁଯାୟୀ, ଯେତେବେଳେ ରାବଣ ଯେତେବେଳେ ପରାକ୍ରମୀ ହେଲେ ଏବଂ ସେତେବେଳେ ସେ ବ୍ରହ୍ମାଙ୍କର ତପସ୍ୟା କରିଥିଲେ, ସେତେବେଳେ ବ୍ରହ୍ମା ତାଙ୍କୁ, ସେ ବ୍ରହ୍ମାଙ୍କର ଯେଉଁ ତପସ୍ୟାରେ ବ୍ରହ୍ମାଙ୍କୁ ସେ ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲେ। ତାପରେ ବ୍ରହ୍ମା ପ୍ରସନ୍ନ ହୋଇ ତାଙ୍କୁ ବର ପ୍ରଦାନ ଯେତେବେଳେ କରିବାକୁ ପାଇଁ ଆସିଲେ, ସେତେବେଳେ ରାବଣ କହୁଥିଲା ଯେ ମୋତେ ଅମର ବର ପ୍ରଦାନ କରନ୍ତୁ। ବ୍ରହ୍ମା କହିଲେ, ଆରେ, ଅମର ବର ତ କୌଣସି ଜୀବକୁ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ଅମର ବର କେହି ପାଇପାରିବେ ନାହିଁ। ଏହା ବ୍ୟତୀତ ଆଉ କେଉଁ ବର ମାଗ। ସେତେବେଳେ ସେ ଯେଉଁ ରାବଣ କହିଥିଲା, ଯଦି ମୋର ତ ମୃତ୍ୟୁ ହେବ ନାହିଁ, ଯଦି ମୋର ମୃତ୍ୟୁ କେବେ ହୁଏ, ମୋର କନ୍ୟା ଦ୍ୱାରା ମୋର ମୃତ୍ୟୁ ହେବ। କନ୍ୟା ଦ୍ୱାରା କ'ଣ କେବେ ହେଲେ କାହାର ମୃତ୍ୟୁ ହେବ? ତେଣୁ ଏଇଭଳି ଭାବରେ ବର ତାଙ୍କୁ ମାଗିଥିଲେ ଏବଂ ବ୍ରହ୍ମା ମଧ୍ୟ ତଥାସ୍ତୁ କହିଥିଲେ। ତେଣୁ ଏଇଭଳି ଭାବରେ ବର ହେଲା। ତାପରେ ଯେତେବେଳେ ରାବଣ ପରାକ୍ରମୀ ହେଲେ, ସେ ଦେବତାମାନଙ୍କୁ ହଇରାଣ କରିବାକୁ ଲାଗିଲେ, ବିଭିନ୍ନ ପ୍ରକାରର ଅତ୍ୟାଚାର କରିବାକୁ ଲାଗିଲେ। ଏବଂ ସେତେବେଳେ ସେ କ'ଣ କଲା ନା, ଯେତେବେଳେ ଅରଣ୍ୟରେ ତପସ୍ୟା କରୁଥିବା ଯେଉଁ ମୁନି ଋଷିମାନେ, ବିଭିନ୍ନ ଯେଉଁ ମୁନି ଋଷିମାନେ ଦଣ୍ଡକାରଣ୍ୟରେ ତପସ୍ୟା କରୁଥିଲେ, ସେତେବେଳେ ରାବଣ ଯାଇ ସେଠାରେ ପହଞ୍ଚିଲେ। ତାଙ୍କର ଯେଉଁ ସୈନ୍ୟ ସାମନ୍ତ ନେଇ ସେ ମୁନିମାନଙ୍କ ନିକଟରେ ପହଞ୍ଚିଲେ ଏବଂ ସେ ମୁନିମାନଙ୍କୁ କହିଲେ, ଆପଣମାନେ କର ଦିଅନ୍ତୁ ଯେ ଆପଣମାନେ ଯେଉଁ ଅରଣ୍ୟରେ ରହୁଛନ୍ତି, ମୋ ଅଧୀନରେ ଥିବା ଏଇ ଯେଉଁ ଅରଣ୍ୟ, ଏ ଅରଣ୍ୟରେ ଆପଣମାନେ ତପସ୍ୟା କରୁଛନ୍ତି, ତେଣୁ କର ଦେବାକୁ ପଡ଼ିବ। ସେତେବେଳେ ମୁନିମାନେ କର ଦେବା ପାଇଁ ରାଜି ହେଉନଥିଲେ। କ'ଣ ଅଛି ସେମାନେ କର ଦେବେ? ତେଣୁ ସେତେବେଳେ ସେଇ ଯେଉଁ ଋଷିମାନଙ୍କ ମଧ୍ୟରୁ ଜଣେ ଋଷି ଥିଲେ, ତାଙ୍କର ନାମ ହେଉଛି ଗୃଧ୍ରଶ୍ରୁତ ନାମକ ଜଣେ ଋଷି। ତାଙ୍କର 100 ପୁତ୍ର ଥିଲେ, କିନ୍ତୁ ଜଣେ କନ୍ୟା ନଥିଲେ। ତେଣୁ ସେ ଦେବୀ ଲକ୍ଷ୍ମୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ସେ କ୍ଷୀରକୁ ଅଭିମନ୍ତ୍ରିତ କରି ତାକୁ କୁଶ ଅଗ୍ରରେ ସେ ଗୋଟେ କୁମ୍ଭରେ ତାକୁ ବିନ୍ଦୁ ବିନ୍ଦୁ କରି ରଖୁଥିଲେ। ଏବଂ ରାବଣ ଯାଇ ଦେଖିଲା, ଏଇ ଯେଉଁ ଋଷିଙ୍କର ଯେଉଁ ଅଭିପ୍ରାୟ, ସେ ଏଇଭଳି କନ୍ୟା ପାଇବା ପାଇଁ ଏଭଳି କରୁଛି। ତେଣୁ ରାବଣ କ'ଣ କଲେ ନା, ସେଇ ଯେଉଁ ଋଷିଟିକୁ ହତ୍ୟା କରିଦେଲେ। ହତ୍ୟା କରିଦେଲେ ଏବଂ ତାଙ୍କର ରକ୍ତକୁ ସେ କୁମ୍ଭ ମଧ୍ୟରେ ରଖିଲେ ଏବଂ ତାକୁ ନେଇ ଛଡ଼େଇ ନେଇ ଆସି ସେ ତାଙ୍କର ମନ୍ଦୋଦରୀକୁ ଦେଲେ ଯେ କହିଲେ, ଏ କୁମ୍ଭଟିକୁ ସାଇତିକି ରଖ, ଏଥିରେ ବିଷ ରହିଛି, ଏଥିରେ ବିଷ ରହିଛି। ତାପରେ ରାବଣ କ'ଣ କଲା ନା, ସେ ତ ଦେବକନ୍ୟା ଯେ ଅପ୍ସରା, ଗନ୍ଧର୍ବ, ଏ ଗନ୍ଧର୍ବ କନ୍ୟା, ଏମାନଙ୍କୁ ଅପହରଣ କରି ନେଇ ଆସିଥିଲା। ତାଙ୍କୁ ମନ୍ଦରା ପର୍ବତରେ ସେ ରଖିଥିଲା ଏବଂ ସେମାନଙ୍କ ସହିତ ସେ ଅତ୍ୟାଚାର କରିବା ପାଇଁ ସେ ବାହାରିଗଲେ। ଏବଂ ମନ୍ଦୋଦରୀ ଏଥିରେ ଅତିଷ୍ଠ ହୋଇପଡ଼ିଲେ। ତାଙ୍କର ସ୍ୱାମୀ ଏଇଭଳି ଭାବରେ ଦେବକନ୍ୟାମାନଙ୍କୁ, ଅପ୍ସରା, ଗନ୍ଧର୍ବ କନ୍ୟାମାନଙ୍କୁ ଏଇଭଳି ସେମାନଙ୍କର ଅସଦାଚରଣ କରୁଛନ୍ତି। ତେଣୁ ସେ ଅତିଷ୍ଠ ହୋଇପଡ଼ିଲେ ଏବଂ ସେ କ'ଣ କଲେ? ମୁଁ ଆଉ ଜୀବନ ରଖିବି ନାହିଁ, ମାନେ ଆତ୍ମହତ୍ୟା କରିଦେବି। ତେଣୁ ମୋ ସ୍ୱାମୀ ତ ଏଇ ଯେଉଁ ବିଷ କୁମ୍ଭ ଆଣିକି ମୋତେ ଦେଲେ, ଏ ବିଷ କୁମ୍ଭ ରହିଛି, ଏଇ ବିଷ କୁମ୍ଭରେ ଥିବା ବିଷକୁ ମୁଁ ପାନ କରିଦେବି। ଏହା ଭାବି ମନ୍ଦୋଦରୀ କ'ଣ କଲେ ନା, ସେଇ ଯେଉଁ କୁମ୍ଭରେ ଥିବା ଯେଉଁ ମୁନି ଋଷି, ଯେଉଁ ଋଷିଙ୍କର ରକ୍ତ ଏବଂ ତାଙ୍କର ଯେଉଁ ଅଭିମନ୍ତ୍ରିତ କ୍ଷୀରରେ ଅଭିମନ୍ତ୍ରିତ ଯେଉଁ ଦୁଗ୍ଧ, ତାକୁ ସେ ବିଷ ମନେ କରି ପାନ କରିଦେଲେ। ଯାହାଫଳରେ କ'ଣ ହେଲା? ସେ ଗର୍ଭବତୀ ହୋଇଗଲେ। ମରିବେ କ'ଣ, ମରିଲେ ନାହିଁ, ବରଂ ଗର୍ଭବତୀ ହୋଇଗଲେ। ଏବଂ ସେ ଲୋକଲଜ୍ଜା ଭୟରେ ସେ ମନ୍ଦୋଦରୀ କ'ଣ କଲେ ନା, ଭାରତ ଚାଲି ଆସିଲେ। ଶ୍ରୀଲଙ୍କାରୁ, ଯେଉଁ ଲଙ୍କାରୁ ସେ ଭାରତ ଚାଲି ଆସିଲେ। ଭାରତର କୁରୁକ୍ଷେତ୍ରରେ ପହଞ୍ଚିଲେ। ସେଠାରେ ସେ କ'ଣ କଲେ ନା, ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ଏବଂ ଲୋକଲଜ୍ଜା ଭୟରେ ସେ କନ୍ୟାକୁ କ'ଣ କଲେ ନା, ଏକ ମଞ୍ଜୁଷା ବା ଏକ ପେଟି ଭିତରେ ରଖି ତାକୁ ପୋତି ଦେଲେ। ତାପରେ ସେ ସରସ୍ୱତୀ ନଦୀରେ ସ୍ନାନ କରି ତାପରେ ସେ ତାଙ୍କର ଲଙ୍କାକୁ ଫେରି ଆସିଲେ। ଏବଂ କିଛି ବର୍ଷ ପରେ ରାଜା ଜନକଙ୍କ ରାଜ୍ୟରେ ଅନାବୃଷ୍ଟି ହେଲା ଏବଂ ପଣ୍ଡିତମାନେ ପରାମର୍ଶ ଦେଲେ ଯେ ଆପଣ ଏକ ଯଜ୍ଞ କରିବାକୁ ପଡ଼ିବ ଏବଂ ଯଜ୍ଞ କଲେ ଯଜ୍ଞ ଭୂମିକୁ କର୍ଷଣ କରିବାକୁ ପଡ଼ିବ। ଯଜ୍ଞ ଭୂମିକୁ ଯେତେବେଳେ ରାଜା ଜନକ ଲଙ୍ଗଳରେ କର୍ଷଣ କଲେ, ସେତେବେଳେ ଲଙ୍ଗଳର ଶିଆରରେ ଏକ ଯେଉଁ ମଞ୍ଜୁଷା ବାଜିଲା ବା ଏକ ଶକ୍ତ ଜିନିଷ ବାଜିଲା ଏବଂ ଖୋଳିବା ପରେ ସେଇ ଯେଉଁ ମଞ୍ଜୁଷା ଭିତରୁ ଏକ କନ୍ୟା, ଦେବକନ୍ୟାକୁ ପାଇଲେ, ଯେଉଁ ଦେବକନ୍ୟା ହେଲେ ସୀତା। ତେଣୁ ଏଇ ଯେଉଁ ରାବଣ ସେଇ ଯେଉଁ ଋଷିମାନଙ୍କର ଯେଉଁ ରକ୍ତ ମିଶ୍ରିତ ଯେଉଁ କୁମ୍ଭକୁ ଆଣି ରଖିଥିଲେ ଏବଂ ସେଥିରୁ ମନ୍ଦୋଦରୀଙ୍କର ଗର୍ଭରୁ ଏଇ ଯେଉଁ ସନ୍ତାନଟିଏ ଜନ୍ମ ହେଲା, ଏ କନ୍ୟା ସନ୍ତାନ ଜନ୍ମ ହେଲା ଏବଂ ତାଙ୍କୁ ସେ ମାଟି ତଳେ ପୋତି ଦେଲେ ଏବଂ ଜନକ ତାଙ୍କୁ ପାଇଲେ। ଲଙ୍ଗଳର ଶିଆରରୁ ପାଇଥିବାରୁ ଲଙ୍ଗଳ ଶିଆରକୁ କୁହାଯାଏ ସୀତା, ତେଣୁ ତାଙ୍କର ନାମ ରଖାଗଲା ସୀତା। ଏହି ହିସାବରେ ରାବଣର କନ୍ୟା ସୀତା, କାରଣ ମନ୍ଦୋଦରୀଙ୍କ ଗର୍ଭରୁ ସେ ଜନ୍ମ ହୋଇଥିଲେ। ଏବଂ ଅନ୍ୟ ଏକ ମତ ଅନୁଯାୟୀ ଯେତେବେଳେ ରାବଣ ଯେତେବେଳେ ଏଇ ଯେଉଁ ଦେବ ବେଦମତୀ ଥିଲେ, ସେ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରୁଥିଲେ। ବେଦବତୀ ସେ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରୁଥିଲେ, ଭଗବାନ ବିଷ୍ଣୁଙ୍କୁ ଯେ ପତି ରୂପରେ ପାଇବା ପାଇଁ। ଏବଂ ଯେତେବେଳେ ସମୁଦ୍ର କୂଳରେ ସେ ତପସ୍ୟା କରୁଥିଲେ, ସେତେବେଳେ ରାବଣ ଯାଇ ସେଠାରେ ପହଞ୍ଚିଲା। ଏବଂ ବେଦମତୀ ମାନେ ଅନୁପମା ସୁନ୍ଦରୀ ଥିଲେ। ତାଙ୍କର ରୂପରେ ଆକୃଷ୍ଟ ହୋଇ ସେ ତାଙ୍କୁ ଯେତେବେଳେ ତାଙ୍କୁ ବିବାହ କରିବା ପାଇଁ ଯେତେବେଳେ ରାବଣ କହିଲା, ସେତେବେଳେ ବେଦମତୀଙ୍କର ଯେତେବେଳେ କେଶକୁ ସେ ସ୍ପର୍ଶ କରିଛି ରାବଣ, ସେତେବେଳେ ବେଦମତୀଙ୍କର ତପସ୍ୟା ଭଙ୍ଗ ହେଲା ଏବଂ ସେ କ୍ରୋଧାନ୍ୱିତ ହୋଇପଡ଼ିଲେ। ଏବଂ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ତାଙ୍କର ଯେଉଁ କ୍ରୋଧାଗ୍ନିରେ ରାବଣ ଜଳିପୋଡ଼ି ଭସ୍ମ ହୋଇଯାଇଥାନ୍ତା, କିନ୍ତୁ ସେ ତାଙ୍କୁ ଭସ୍ମ ନ କରି ସେ ନିଜେ ଭସ୍ମ ହେବା ପାଇଁ ନିଷ୍ପତ୍ତି ନେଲେ। ଏବଂ ରାବଣଙ୍କୁ ସେ ଅଭିଶାପ ଦେଲେ ଯେ ମୋ ଯୋଗୁଁ ତୋର ବଂଶ ବିନାଶ ହେବ ଏବଂ ତୁ ବିନାଶ ହେବୁ ଏବଂ ତୋର ବଂଶ ମଧ୍ୟ ବିନାଶ ହେବ। ଏଇଭଳି ଭାବରେ ରାବଣଙ୍କୁ ଅଭିଶାପ ଦେଇ ସେ ଯେଉଁ ବେଦମତୀ ତାଙ୍କର ଯୋଗାଗ୍ନିରେ ସେ ନିଜକୁ ଭସ୍ମ କରିଦେଲେ। ଯେତେବେଳେ ଭସ୍ମ କରିଦେଲେ, ରାବଣ ଏଥିରେ ଭୟଭୀତ ହୋଇପଡ଼ିଲା। ସେ କ'ଣ କଲେ ନା ସେଇ ଯେଉଁ ଭସ୍ମକୁ ନେଇ ସେ କ'ଣ କଲେ ନା ଗଙ୍ଗା ନଦୀରେ ବିସର୍ଜନ କରିଦେଲେ। ଗଙ୍ଗା ନଦୀରେ ବିସର୍ଜନ କରିବାର କିଛି ଦିନ ପରେ ସେଥିରୁ ଏକ ପଦ୍ମ ଫୁଲ ଫୁଟିଲା ଏବଂ ସେଇ ପଦ୍ମ ଫୁଲ ଉପରେ ଏକ କନ୍ୟା, ସେ ପ୍ରସ୍ଫୁଟିତ ପଦ୍ମ ଫୁଲ ଉପରେ ଏକ କନ୍ୟା, ଶିଶୁ କନ୍ୟା ମଧ୍ୟ ଦେଖାଗଲା। ରାବଣ ଯେତେବେଳେ ପୁଣି ଥରେ ସେ ଗଙ୍ଗା ନଦୀ କୂଳକୁ ଫେରି ଆସିଲେ, ଯେଉଁଠାରେ ସେ ଯେଉଁ ବେଦମତୀର ଚିତା ଯେଉଁ ଭସ୍ମକୁ ସେ ନିକ୍ଷେପ କରିଥିଲେ, ସେଠାରେ ଦେଖିଲେ ଏକ ପଦ୍ମ ଉପରେ ଶିଶୁକନ୍ୟା ଜନ୍ମ ନେଇଛି। ସେତେବେଳେ ସେ ଶିଶୁକନ୍ୟାକୁ ନେଇ ସେ ଯେତେବେଳେ ଘରକୁ ଆସିଲେ, ପଣ୍ଡିତମାନେ କହିଲେ ଯେ ଏଇ ଶିଶୁକନ୍ୟାକୁ ଯଦି ଆପଣ ଘରେ ରଖିବେ, ଏହା ଯୋଗୁଁ ଆପଣଙ୍କର ବଂଶ ବିନାଶ ହେବ। ତେଣୁ ଆପଣ କ'ଣ କରନ୍ତୁ, ଏହାକୁ ନେଇ ଅନ୍ୟ କୌଣସି ସ୍ଥାନରେ ତାଙ୍କୁ ରଖିଦିଅନ୍ତୁ। ଯେ ସେତେବେଳେ ରାବଣ ଚିନ୍ତା କଲେ, ଯେତେବେଳେ ଜନକ ଯେଉଁ ଜନକ ଶିବଙ୍କର ଏକ ସଭାରେ ଜନକ ଏବଂ ରାବଣ ଉପସ୍ଥିତ ଥିଲେ ଏବଂ ସେହି ସଭାରେ ଜନକଙ୍କ ଦ୍ୱାରା ରାବଣ ପରାସ୍ତ ହୋଇଥିଲେ ଶାସ୍ତ୍ରାର୍ଥରେ। ଏବଂ ସେ ପରାସ୍ତ ହେବା ପରେ ସେ ଅପମାନର ପ୍ରତିଶୋଧ ନେବା ପାଇଁ ସେ ଜନକଙ୍କର ଯେଉଁ ମିଥିଳା ରାଜ୍ୟରେ ସେଇ ଯେଉଁ ଶିଶୁକନ୍ୟାକୁ ନେଇ ସେ ପୋତି ଦେଇଥିଲେ। ଯାହାଫଳରେ ଯେତେବେଳେ ରାଜା ଜନକ ଯଜ୍ଞ କଲେ, ଯଜ୍ଞଭୂମି କର୍ଷଣ କଲେ ଏବଂ ସେଇ ଯଜ୍ଞଭୂମି କର୍ଷଣରୁ ସେଇ ଶିଶୁକନ୍ୟାକୁ ସେ ପ୍ରାପ୍ତ ହୋଇଥିଲେ। ତେଣୁ ସେ ହେଲେ ଜନକଙ୍କର କନ୍ୟା, କିନ୍ତୁ ରାବଣ ତାକୁ ପାଇଥିଲେ ଏବଂ ତାକୁ ପୋତିଥିଲେ। ଏହି ହିସାବରେ ମଧ୍ୟ ରାବଣର କନ୍ୟା ଭାବରେ ମଧ୍ୟ କୁହାଯାଏ। ତେଣୁ ଏ ପ୍ରଥମ କାରଣଟି ହେଉଛି ରାବଣର କନ୍ୟା କାହିଁକି ନା ମନ୍ଦୋଦରୀଙ୍କର ଗର୍ଭରୁ ସେ ଜନ୍ମ ନେଇଥିଲେ। ଇଏ ହେଉଛି ଅଦ୍ଭୁତ ରାମାୟଣର ବର୍ଣ୍ଣନା। ତେଣୁ ଏହି ହିସାବରେ ଆପଣମାନେ ଦେଖିଲେ ଯେ ପ୍ରକୃତରେ ଯେଉଁ ସୀତାଙ୍କୁ ରାବଣର କନ୍ୟା ଭାବରେ କାହିଁକି ଆମର ଅଦ୍ଭୁତ ରାମାୟଣରେ ବର୍ଣ୍ଣନା କରାଯାଇଛି, ଏ ସମ୍ପର୍କରେ ଏଇ ଯେଉଁ କାହାଣୀଟି ଆପଣମାନେ ଶୁଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ କ'ଣ କରିବେ ନା ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିବା ପରେ ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଏଇଭଳି ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।